ମହାମାରୀ ବେଳେ ମହାଲୁଟ୍, ଅସ୍ଥାୟୀ ବଜାର ନାଁରେ ଲକ୍ଷାଧିକ ଟଙ୍କା ଚଳ, ନିରୀହ ପରିପା ବିକାଳୀଙ୍କୁ ଟାର୍ଗେଟ୍। ଦେଶରେ କରୋନା ପ୍ରବେଶ କରିବା ପରେ ମାର୍ଚ୍ଚ 22ରୁ ଆରମ୍ଭ ହୋଇଥିଲା ଲକ୍ଡାଉନ। ଏହି ସମୟରେ ସମ୍ବଲପୁରର ମୁଖ୍ୟ ଗୋଲ୍ ବଜାରରେ ଭିଡ଼କୁ ଦୃଷ୍ଟିରେ ରଖି ଅନ୍ୟତ୍ର ସ୍ଥାନାନ୍ତରିତ କରିଥିଲା ମହାନଗର ନିଗମ। ପ୍ରଥମେ ନାରୀ ସେବା ସଦନଠାରେ ଅସ୍ଥାୟୀ ବଜାର ସ୍ଥାପନ ପରେ ଅସୁବିଧା ହୋଇଥିଲା, ପରେ ପୁଣି ତାକୁ ସହରଠୁ 5 କିଲୋମିଟର ଦୂର ମନ୍ଦଳିଆ ପଡ଼ିଆକୁ ସ୍ଥାନାନ୍ତର କରିଥିଲେ। ମନ୍ଦଳିଆ ଦୂରରେ ଥିବାରୁ ଗ୍ରାହକ ଗଲେ ନାହିଁ, ଫଳରେ ସେଠାରେ ଭଲ ବେପାର ହେଉନଥିଲା। ଅବ୍ୟବସ୍ଥା ହୋଇଥିଲେ ମଧ୍ୟ ପ୍ରତ୍ୟେକ ଦିନ ଦୋକାନୀଙ୍କଠାରୁ ମହାନଗର ନିଗମ 30 ଟଙ୍କା ଲେଖାଏଁ ଟେଣ୍ଟ ଭଡ଼ା ପାଇଁ ଚାନ୍ଦା ନେଉଥିଲା। ନାଇଁ ଆଜ୍ଞା, ହେନ ତ ବିକ୍ରି ବସିଲୁ ଲଗଭଗ 3 ମାସ ଆଡ଼େ। 3 ମାସ ଆଡ଼େ ତ ବିକ୍ରି ନାହିଁ, ଅଧା ବିକୁଁ ଅଧା ରଖୁଁ, ଅଧା ବିକୁଁ ଅଧା ରଖୁଁ, ବେଳେ ବହୁତ ପରେଶାନୀ ହେଉଥିଲା। ସେନ ବହୁତ ପଇସା ଗଦିଦାର ଲବି ଲାଗିଗଲୁ, ଫିରି ନ ଇନ ଆଇଲୁ ଧୀରେ ଧୀରେ। ତ ଧୀରେ ଧୀରେ ସେମାନେ ଯେନ୍ ଇଟା ଟେଣ୍ଟ ଗାଡ଼ି ଦେଲେ, ସେମାନେ ଉଠେଇ ପକାଇଲେ ଗାଡ଼ି। ବ୍ୟବସ୍ଥା କିଛି ଖାସ ନାହିଁ ଆଜ୍ଞା, କିଛି ନାହିଁ, ପାଣି ବ୍ୟବସ୍ଥା ନାହିଁ, ସେଠି ଗାଧୁଛନ୍ ବୁଡ଼ୁଛନ୍, ଏଇ ପାଣି ପିଇବାର ପଡ଼ୁଥିଲା। 30 ଟଙ୍କା ଲେଖା ସବକନ ନେଉଥିଲେ ପଇସା ବସବାରଟା। ଏପ୍ରିଲ 3ରୁ ଜୁଲାଇ 10 ତାରିଖ ପର୍ଯ୍ୟନ୍ତ 3 ମାସ ଅସ୍ଥାୟୀ ବଜାର ରହିଥିଲା, ଯେଉଁଥିପାଇଁ ଟେଣ୍ଟ ଖର୍ଚ୍ଚ 10,90,500 ଟଙ୍କା ବିଲ୍ କରାଯାଇଛି। ଏହି ଟେଣ୍ଟରେ କେବଳ କିଛି ବାଉଁଶ ଓ ପଲିଥିନ୍ ଲାଗିଛି। କେବଳ ଟଙ୍କା ଲୁଟ୍ ପାଇଁ ପ୍ରଶାସନ ଏଭଳି କରିଥିଲା ବୋଲି ଅଭିଯୋଗ କରିଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍, ମହାମାରୀ ସମୟରେ ମହା ଦୁର୍ନୀତି ସମ୍ବଲପୁରରେ ହେଇଛି, ଆଉ ଯେଉଁଟା ଆମର ମହାନଗର ନିଗମ ଅନ୍ତର୍ଗତ ସବୁ ମାନେ ଯେଉଁ ଦୁର୍ନୀତି ମାନେ ହେଇଛି, ସେଇ ହିସାବରେ ଯେଉଁ ଅସ୍ଥାୟୀ ବଜାର ଯେଉଁଟା ମନ୍ଦଲିଆରେ ନିଆହେଲା, ସେଠି 11 ଲକ୍ଷ ଟଙ୍କାର କ'ଣ ସେମାନେ ବିଲ୍ କରିଛନ୍ତି ବୋଲିକିରି ଆମେ ଖବର ପାଇଛୁ। ଆଉ ସେ ଗୋଟେ ଟେଣ୍ଟ କରିକିରି 11 ଲକ୍ଷ ଟଙ୍କା 3 ମାସ ଭିତରେ କେମିତି ହେଉଛି, ମାନେ ଏଇଟା ତ ମାନେ ଆମେ ବି ଚିନ୍ତା କରିପାରୁନୁ। ତ ସେ ଜାଗାରେ 11 ଲକ୍ଷ ଟଙ୍କାର ଯେଉଁ ବିଲ୍ କରିଛି ମହାନଗର ନିଗମ, କାହିଁ କରିଛି, କେମିତି କରିଛି, ସେ ଉପରେ ସରକାର ତଦନ୍ତ କରିବା ନିହାତି ଦରକାର। ଗୋଟିଏ ପଟେ ମହାମାରୀ ସମୟରେ ଅସ୍ଥାୟୀ ବଜାର ଟେଣ୍ଟ ଭଡ଼ା ପାଇଁ ପରିବା ଦୋକାନୀଠୁ ଚାନ୍ଦା ଆଦାୟ, ହେଲେ ଏଠି ଟେଣ୍ଟ ଖର୍ଚ୍ଚ ନାଁରେ ଲକ୍ଷାଧିକ ଟଙ୍କାର ବିଲ୍ ପ୍ରସ୍ତୁତ କରି ମହାନଗର ନିଗମ ଟଙ୍କା ହଡପ କରିଥିବା ଚର୍ଚ୍ଚା ହେଉଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ରୋହିତ ସିଂଙ୍କ ସହ ମଳୟ ଭୂଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।